ଆଉ ସାଙ୍ଗମାନେ, ପୁରା କଲରିଂ ଆସିଗଲା। ଏବେ ଧନିଆ ପତ୍ର ପଡୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆମେ ଆଜି ଚିକେନ ବନଉଛୁ। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ଚିକେନ କେମିତି ବନୁଛି, ସେ ଚିକେନର ନାଁ କ'ଣ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖିପାରୁଥିବେ, ପୁରା ଶହେ ଶହେରେ ଚୁଲ୍ହା ବସିଛି। ମିଷ୍ଟର ଖଗପତି, ଯିଏକି ଚିକେନ ବନେଇବାରେ ମାଷ୍ଟର, ସିଏ ଚିକେନ ବନଉଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ମିଷ୍ଟର ନିରଜ କୁମାର ଡୁଙ୍ଗୁରି। ସିଏ ମୋବାଇଲରୁ ଦେଖିକି ଚିକେନ ବନଉଛନ୍ତି। ଏଇଠି ଦେଖିପାରୁଥିବେ, ଆମର ପିଆଜ ପୁରା ଲାଲ ହବାକୁ ବସିଲାଣି। ଏପଟେ ଅଦା ଫଦା ସବୁ ଥୁଆ ହେଇଛି, ଚିକେନଟା ବାହାରେ ଥୁଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଧୀରେ ଧୀରେ ନାଲି ପଡି ଆସିଲାଣି। କାଠ ଚୁଲିରେ ରୋଷେଇ ହଉଛି, କାହିଁକି ନା କାଠ ଚୁଲିରେ ରୋଷେଇ କଲେ ଟେଷ୍ଟଟା ଦୁଇ ଗୁଣ। ଏବେ ଲାଲି ପଡି ଆସିଲାଣି। ଏବେ ପଡିଯିବ ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା, କଞ୍ଚା ଲଙ୍କା ଦେଖିପାରୁଥିବେ। ତାପରେ ଏଇପଟେ ସବୁ ସାମାନ ଆମର କଟାକଟି, ଚଞ୍ଚା ଚଞ୍ଚି ହେଇକି ରହିଲାଣି। ଚିଲି ପାଉଡର, ମିଟ୍ ମସଲା, ଚିକେନ ମସଲା, ହଳଦୀ ପାଉଡର, ଏପଟେ ଅଦା ରସୁଣ ପେଷ୍ଟ। ଆଉ ଏବେ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ପଡ଼ିବ। ପଡ଼ିଗଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଟିକେ ଗୋଳେଇ ଦେବା, ଟିକେ ତାକୁ 2 ମିନିଟ୍ ଛାଡ଼ିଦେବା, ଯେମିତି ଅଦା ରସୁଣ ଟିକେ ନାଲି ହେଇଯିବ। ଆମର ପଡ଼ିଲା ଚିଲି ପାଉଡର। ପକ ଚିଲି ପାଉଡର। ଆଉ ଆଉ କାହିଁ ଲେଟ୍ କଲ? ଶୁଭ କାମରେ ଜମା ବିଳମ୍ବ କରିବା କଥା ନୁହେଁ, ହେଲା। ଚିଲି ପାଉଡର ପଡ଼ିଗଲା। ତାପରେ ପଡ଼ିଲା ଚିକେନ ମସଲା। ଚିକେନ ମସଲା, ତାପରେ ଆମର ବୋଧେ ହଳଦୀ ଗୁଣ୍ଡଟା କି କ'ଣ ପଡ଼ିବ। ମିଟ୍ ମସଲା। ମିଟ୍ ମସଲା ପକାଇବାର କାରଣ ହେଇକି ଯେ କାହିଁକି ନା ଆମର ଚିକେନରେ ମଟନର ବାସ୍ନାର ଆବଶ୍ୟକ ରହୁଛି, ତେଣୁକରି। ଏବେ ଟିକେ ପାଣି ଦେଇ ଦିଆଯିବ, କାହିଁକି ନା କାଳେ ହେଉଛି ପଲମରେ ଲାଗିଯିବ, ସରି, କଡ଼େଇରେ ଲାଗିଯିବ, ସେଥିପାଇଁ। ଏବେ ଧନିଆ ଗୁଣ୍ଡ ପଡ଼ିବ। ପଡ଼ିଗଲା ଧନିଆ ଗୁଣ୍ଡ। ଧନିଆ ପତ୍ର ବି ଆସିଛି, ସେ କଞ୍ଚା ଉପରେ ଡାଇରେକ୍ଟ ପଡ଼ିବ ଚିକେନ ହେଇସାରିଲା ପରେ। ଦେଖିପାରୁଥିବେ। ତାପରେ କ'ଣ ପଡ଼ିବ ସେଇଟା? ଏବେ ପଡ଼ିଲା ମେଥି ଗୁଣ୍ଡ। ତାପରେ ଜିରା, ଧନିଆ, ଅଳେଇଚ ମଧ୍ୟ ପଡ଼ିବ। ସେଟା ଗୋଟା ମସଲା ସେଠି ପଡ଼ିଯାଇଛି ତେଲରେ, ମୁଁ ଆପଣମାନଙ୍କୁ ଦେଖେଇ ନାହିଁ ସେ ଭିଡ଼ିଓ। ଆଉ ଏବେ କ'ଣ ପଡ଼ୁଛି ସେଇଟା? ଜିରା ଗୁଣ୍ଡ ଏବେ ପଡ଼ୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଚିକେନ ପଡ଼ିଯାଇଛି, ଦେଖିପାରୁଥିବେ। ଚିକେନ ପୁରା ଘାଣ୍ଟା ହେଉଛି ଅତି ସୁନ୍ଦର ଭାବରେ। ଚିକେନ ପୁରା ଘାଣ୍ଟା ଯାଉଛି ଶହେ ଶହେରେ। ତାପରେ ଏବେ ଟିକେ ଘୋଡ଼େଇ ଦିଆଯିବ ବୋଧେ। ଚିକେନ ଘୋଡ଼ାରେ ଚୁଲା ଟିକେ ହଲି ଯାଉଛି, କିଛି ଅସୁବିଧା ନାହିଁ। ବନୁଛି ଅତି ସୁନ୍ଦର ଭାବରେ, ଦେଖିପାରୁଥିବେ। ପୁରା 4 କେଜି ଚିକେନ, କଡ଼େଇ ଫୁଲ ହେଇଗଲାଣି। କଡ଼େଇର ବେଣ୍ଟ କୁଆଡ଼େ ଉଡ଼ି ଯାଇଛି, ଦେଖିପାରୁଥିବେ ନା। ଏବେ କାଢ଼ି ଦିଆହେଲା। ଦେଖିପାରୁଥିବେ, ଚିକେନ ପୁରା ନାଲି ହେଇ ଆସିଲାଣି। କାଠ ଚୁଲା ଯେହେତୁ ଟିକେ ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ସେ ଧୂଆଁର ତ ଟେଷ୍ଟ ଅଛି ନା। ତ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ, ବହୁତ ବଢ଼ିଆ, ଅତି ସୁନ୍ଦର ଚିକେନ, ଯୋଉଟାକି ବ୍ରଏଲର ଚିକେନ ଆପଣମାନେ ଭାବୁଥିବେ, କାହିଁକି ନା ଏଟା ବ୍ରଏଲର ନୁହେଁ, ଦେଶୀ ଚିକେନ। ପୁରା ଗୋଟା କୁକୁଡ଼ା ମରା ହେଇଛି। କୁକୁଡ଼ାଟା 10 ମିନିଟ୍ ତଳେ ବଞ୍ଚିଥିଲା କହିଲେ କିଛି ଭୁଲ ହବନି। ଚିକେନ ପୁରା ନାଲି ହେଇ ଆସିଲାଣି। ତ ଏବେ ଟମାଟର ପଡିବ, ଯେମିତିକି ସୁକ ଭାଇ ଆମକୁ ସୂଚନା ଦେଲେ। ଟମାଟର ପଡିଲା ଏବେ, ଦେଖିପାରୁଥିବେ। ଅତି ସୁନ୍ଦର ଭାବରେ ଚିକେନ ପୁରା ଘାଣ୍ଟା ହଉଛି। ଏବେ ଆମର ମିସ୍ତ୍ରୀ ଚେଞ୍ଜ ହେଇଗଲେ, ଦେଖିପାରୁଥିବେ। ଆଉ ପୁରା ଘଣ୍ଟା ଘଣ୍ଟି ଚିକେନ ହଉଛି। ଲଙ୍କା ପଡିଥିଲା, ଏବେ ଆହୁରି ଲଙ୍କା ପଡିବ। କାଠ ଚୁଲି ତ ଟିକେ ଧୂଆଁ ହଉଛି, ତ ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଭାବୁଥିବେ କି ଚିକେନ ଧୂଆଁଚିଆ ହେଇଗଲା, କିଛି ଅସୁବିଧା ହବନି। କଞ୍ଚା ଲଙ୍କା, ଧନିଆ ପତ୍ର ଏବେ ଟୋଟାଲ ଉପରେ ପଡିବ ଶହେ ଶହେରେ ଖାଲି। ଚିକେନ ଧୀରେ ଧୀରେ କଷା ପୁରା ରେଡି ହେଇ ଆସିଲାଣି, ଦେଖିପାରୁଥିବେ। ବାମ୍ଫ ପୁରା ହୁତୁ ହୁତୁ ହେଇ ବାହାରୁଛି। ସାଙ୍ଗମାନେ, ଦେଖିପାରୁଥିବେ, ଚିକେନ ଏବେ ପୁରା ଫୁଟି ଫୁଟି ଆସିଲାଣି ଅତି ସୁନ୍ଦର ଭାବରେ, ଦେଖିପାରୁଥିବେ। ପାଣି ଏବେ ଟିକେ ଦେଇ ଦିଆହେଲା। ଅତି ସୁନ୍ଦର ଭାବରେ ପାଣି ଦେଇ ଦିଆହେଲା। ଟିକେ ଫୁଟି ଆସିଲା ତ ଚିକେନ ପୁରା ରେଡି। ଆଉ ତାପରେ ଭାତ କଂସାରେ ଡାଇରେକ୍ଟ ଦେଖାହବା। ଆଉ ସାଙ୍ଗମାନେ, ପୁରା କଲରିଂ ଆସିଗଲା। ଏବେ ଧନିଆ ପତ୍ର ପଡୁଛି ଛୁରୀରେ କଟା ହେଇକି। ଗ୍ରେଭି ପୁରା ଓକେ। ଦେଖିପାରୁଥିବେ କ୍ୱାଣ୍ଟିଟି, ଦେଖିପାରୁଥିବେ ତା ସହିତ କ୍ୱାଲିଟି ମଧ୍ୟ। ଲଟେଗା ଲଟେଗାର ଅର୍ଥ ବୁଝି ହେଲାନି। 2023 ସରିଗଲା ପଛେ ପୁରା ରେଡ଼ି ଅଛି। Only for foreigner. Only for foreigner. ତାର ଅର୍ଥ ମୁଁ ତ ଜାଣିନି, କିନ୍ତୁ କହୁ କହୁ କହିଦେଲି। ତା ଉପରେ ଟିକେ ଗରମ ମସଲା ହାଲକା ପଡ଼ିଲା। ଟୋଟାଲ ଉପରେ ରେଡ଼ି। ତାକୁ ଏବେ 5 ମିନିଟ୍ ଆମେ ଖୋଲାରେ ଛାଡ଼ିଦେବା, ଟିକେ ବାମ୍ଫ ଉଡ଼ିଯିବ ତାର। ଖୋଲାରେ ଛାଡ଼ିବା ନାହିଁ, ଆଉ ଆଉ ସମ୍ଭାଳି ହେବ ନାହିଁ। ପୁରା ରେଡ଼ି। ଏବେ ଖାଇବାର ସମୟ ଆସିଯାଇଛି। ରୁଟି, ଡାଲି, ଭାତ ଆଉ ଚିକେନ୍। ଚିକେନ୍ଟା କେମିତି ବନିଲା ଆପଣମାନେ ତ ଦେଖିଲେ।